प्रथमश्लोक आवृत्ति क्या प्रविषाथ रामस्थ स्विश्मा सुभूषि प्रहृष्टन सपर्ण ह्रिया किंचीद अर्था प्रवीवशाथ प्रवीशयुक्त जे यहा ଶ୍ରୀରାମଚନ୍ଦ୍ର ନିଜର ଘରକୁ ସୁବିଭୂଷିତ ହୋଇକି ପ୍ରବେଶ କଲେ କେତେବେଳେ ନା ଯେତେବେଳେ ସମଗ୍ର ଅଯୋଧ୍ୟାବାସୀ ପ୍ରୃଷ୍ଟଜନ ସମ୍ପନ୍ନରେ ଜନ କହିଲେ ଅଯୋଧ୍ୟାବାସୀଙ୍କୁ ବୁଝାଯାଉଛି ଅଯୋଧ୍ୟାବାସୀ ଯେତେବେଳେ ଆନନ୍ଦରେ ମୁଖରିତ ହୋଇ ଉଠୁଥିଲେ ସେହି ସମୟରେ ହିଆ କିଞ୍ଚେଇ ଦେବାଙ୍ଗମୁଖ ଅର୍ଥାତ୍ ତାଙ୍କ ସମ୍ମୁଖରେ मुह कि तलको से सज्जाले निजर घरको प्रवेश कले अर्थात् यठा जो प्रवि प्रवी बेसित अर्थ अथ शब्द प्रयोग करा जाय अथ कहिले यहाँ यहाँ कहिले प्रसंग अछि जे पूर्व प्रतिश्रुति अनुय ମହାରାଜା ଦଶରଥ ମହାରାଣୀ କୈକେଇଙ୍କ ନିକଟରେ ସେ ଦୁଇଟି ବର ଦେବା ପାଇଁ ପ୍ରତିଶ୍ରୁତି ପ୍ରତିଜ୍ଞାବଦ୍ଧ ହୋଇଥିଲେ ଯାହାକି କାଳର କରାଳ ଚକ୍ରୁସାରେ ସେ ଠିକ୍ ସମୟଟି ବାଛି ନେଇଥିଲେ ମହାରାଣୀ କୈକେଇ ସେତେ ସେହି ସମୟଟି ଥିଲା ମହାରା ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ ସମୟ ସେ ସେହି ସମୟଟିକୁ ସେ ଉଚିତ ମନେକରି ଠିକ୍ ସମୟରେ ସେ ମହାରାଜ ଦଶରଥଙ୍କୁ ଏହି ବରଟି ପ୍ରାର୍ଥନା କରିଥିଲେ ବରଟି ଥିଲା ଯେ ଚଉଦ ବର୍ଷ ଶ୍ରୀରାମଚନ୍ଦ୍ର ବନବାସ ଯିବେ ଏବଂ ଦ୍ୱିତୀୟ ବରଟି ଥିଲା ଭରତ ସେହି ଚଉଦ ବର୍ଷ ଅଯୋଧ୍ୟାରେ ରାଜା ହେବ ଏହା ଥିଲା ପ୍ରସଙ୍ଗଟି ଯେ ଏହି ବର ଦୁଇଟି ମାଗିବା ପରେ ମହାରାଜା ଦଶରଥ ଆଉ ନିଜକୁ ସମ୍ଭାଳି ନ ପାରି ସେ ସଂଜ୍ଞାହୀନ ହୋଇଗଲେ ଏଣୁକରି ଏଠାରେ ଏହାପରେ ବୋଲି ଏ ଶବ୍ଦଟି ଲେଖାଯାଇଛି ତାପରେ ପୁଣି କ'ଣ ହେଇଛି ଯେ ପ୍ରବି ବେଶଯୁକ୍ତ ଅଥ ସେ ପ୍ରବେଶ କଲେ अर्थात जेतेबेले जानिले जे बापा महारानी कोइ केइका निकटरे सत्य पासरे बन्धा होइ छन्ति एवं काहे के बन्धा होइ छन्ति जानि सइला परे से बुझि गले जे बापा मते बहन को पठाउ छन्ति अर्थात प्रभु रामचन्द्र पिता दशरथंक द्वारा आदेश प्राप्त हुनको जाँदै तर इच्छाटी बढिगलाणुकरी सि सीता ठु वि विदय आण्यु प्रवेश गरि समय त मुखमण्डटी लज्जा अवनत हुन्छ अर्थात् मुहटे ତଳକୁ ହୋଇଯାଇଥିଲା କାହିଁକିନା ସେ ସିଂହାସନରେ ଅଭିଷେକ ହେବାର ସମୟ ସିଂହାସନରେ ଅଭିଷେକ ହେବା ଜାଣି ସମଗ୍ର ଅଯୋଧ୍ୟାବାସୀ ଆନନ୍ଦରେ ମୁଖରିତ ହୋଇଉଠିଥିଲେ ପୁଣି ସେହି ପ୍ରଜାମାନଙ୍କର ମନର ଅବସ୍ଥାକୁ ସେ ଜାଣିପାରିଥିଲେ ଯେ

ଭବିଷ୍ୟତ ଉଜ୍ଜଳ ହୋଇଥାନ୍ତା ଏଣୁକରି ଯେତେବେଳେ ରାମଚନ୍ଦ୍ର ବନବାସ ଚାଲିଯିବେ ସେହି ସମୟରେ ତାଙ୍କର ମନରେ କି କ୍ଷୁଧା ଜାଗ୍ରତ ନ ହେବ ଏହା ଚିନ୍ତା କରି ସେ କାହାକୁ କିଛି କହିପାରିଲେ ନାହିଁ ଏଇଠାରୁ ଜଣାପଡ଼ୁଛି ଦେଶୀ ଥିଲେ ପ୍ରଜାବତ୍ସଳ ଶ୍ରୀରାମ ଥିଲେ ପ୍ରଜାବତ୍ସଳ ଏଣୁକରି ସେ ସୀତାଙ୍କ ନିକଟରୁ ସୀତାଙ୍କୁ ବିଦାୟ ନେବା ଉଦ୍ଦେଶ୍ୟରେ ଗଲାବେଳେ तर मुहटे तलको हुन्छ आत्मीय स्वजन र अभिषेक पा तत्पर तथा आनन्दमुखर त्यतेबले रामचंद्र प्रवेश कले